ଋତୁରେ ଓଡ଼ିଶାରେ ନିୟନ୍ତ୍ରଣ ବାହାରେ ଆଇନ ଶୃଙ୍ଖଳା ସ୍ଥିତି। ସମ୍ବଲପୁର ଓ ଡେଲାଙ୍ଗରେ ବୋମା ମାଡ଼କୁ ନେଇ ଭୟ। ଆଠଗଡ଼ ଓ ଭୁବନେଶ୍ୱରରେ ଗୋଷ୍ଠୀ ସଂଘର୍ଷ, ସିସି କ୍ୟାମେରାରେ କଏ ଦୃଶ୍ୟ। ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଓ ପୋଲିସର ଢିଲା ପହରା ନେଇ ଉଠିଲା ପ୍ରଶ୍ନ। ନିର୍ବାଚନ ପାଇଁ ସାରା ରାଜ୍ୟରେ ସରଗରମ ପରିବେଶ, ଏଥିସହ ସକ୍ରିୟ ଅପରାଧୀ, ଖୁଲମଖୁଲା ପୋଲିସ ଓ ଆଇନଶୃଙ୍ଖଳା ବ୍ୟବସ୍ଥାକୁ କରୁଛନ୍ତି ଚ୍ୟାଲେଞ୍ଜ। ଇଏ ସମ୍ବଲପୁର ପୀରବାବା ଛକ, ଯେଉଁଠି ହୋଲି ଦିନ ହେଲା ବୋମା ମାଡ଼, ସହର ସାରା ଚେକିଂ ଓ ବ୍ଲକିଂ ଥିଲା, କିନ୍ତୁ ତା ସତ୍ତ୍ୱେ ଅପରାଧୀ କଲେ କାରନାମା। ଘଟଣାକୁ 24 ଘଣ୍ଟା ବିତିଲାଣି, ଏଯାଏଁ କୌଣସି ଟେର ପାଇନି ପୋଲିସ। ଭୁବନେଶ୍ୱର ବମ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ କରିଛି। ଚାପା ଉତ୍ତେଜନା ପରେ କାଲିଠାରୁ 2 ପ୍ଲାଟୁନ୍ ଫୋର୍ସ ଓ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ କରାଯାଉଛି ତଦନ୍ତ। ଘଟଣାରେ ଜଣେ ଯୁବକକୁ ଅଟକ ରଖି କରାଯାଉଛି ପଚରାଉଚରା। ସମ୍ବଲପୁର ସହରରେ ପୋଲିସକୁ ଅଧିକ ସତର୍କ ହେବାର ଆବଶ୍ୟକତା ଅଛି। ସମ୍ବେଦନଶୀଳ ଯେଉଁ ଅଞ୍ଚଳ ସେଠି ମାନେ ଅଧିକ ମାତ୍ରାରେ ପୋଲିସର ଯେଉଁ ଆପଣଙ୍କର ଅଛି ଇଣ୍ଟେଲିଜେନ୍ସ, ସେମାନେ ସକ୍ରିୟ ହୋଇକରି ସେସବୁ ଅନୁଧ୍ୟାନ କରିବା ଆବଶ୍ୟକତା ଅଛି। ଗୋଟେ ମସଜିଦ ଅଛି ପୀରବାବା ଛକରେ, ସେ ମସଜିଦ ସମ୍ମୁଖରେ ଘଟଣାଟା ହେଇଛି, ଆଉ ପୋଲିସ ପ୍ରଶାସନ ତାକୁ ଜଗିକି ରହିବା କଥା। ହୋଲିରେ ସମ୍ବେଦନଶୀଳ ଜାଗା, ପୋଲିସ ପ୍ରଶାସନ ବୋଧେ ଢିଲା ହେଇଯାଇଥିଲା ମୋତେ ଲାଗୁଛି, ତେଣୁକରି ସେ ଏ ଘଟଣାଟା ହେଇଯାଇଛି। ଆଉ ଏବେ ମଧ୍ୟ ସମୟ ଅଛି, ଆଉ ପୋଲିସ ତତ୍ପର ହେଇକି ଯେଉଁମାନେ କଲ୍ପ୍ରିଟ୍ ତାଙ୍କୁ ଯଥାଶୀଘ୍ର ଚିହ୍ନଟ କରିକିରି ତାଙ୍କ ଏଗେନଷ୍ଟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ପଦକ୍ଷେପ ନେବ, ଯଦି କାର୍ଯ୍ୟକ୍ରମ କରିବ ତାହେଲେ ଯାଇକି କିଛି ହେଇପାରେ। ସମସ୍ତେ ଯେତେଟା ଆମର ଟେକ୍ନିକାଲ ଟିମ୍ ଥିଲା ତାଙ୍କୁ ଆମେ ଇନଭେଷ୍ଟିଗେସନରେ ୟୁଜ୍ କରିଛୁ, ଯେମିତି ଆମର ବମ୍ସ କୋର୍ଟ DFSL ଟିମ୍ଟା ହେଇଛି, ଆମର ବହୁତ ଗୁଡ଼ା ଟିମ୍ଟା ତିଆରି କରିଯାଇଛି, ଅଫିସରମାନଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି, ତାଙ୍କୁ CDR ଆନାଲିସିସ୍ କରିଛୁ, CCTV ଫୁଟେଜ୍ ଦେଖିଛୁ, ଟେକ୍ନିକାଲ ଆମେ ଏଭିଡେନ୍ସ କଲେକ୍ସନ୍ କରିଛୁ, ସେଇ ହିସାବରେ ଆମେ ନିଷ୍କର୍ଷରେ ପହଞ୍ଚିଛୁ। ସେଇଟା ପର୍ସନାଲ ରାଇଭଲରି ପାଇଁ ସେ ସିଲେକ୍ସନ୍ କରାଯାଇଛି, ତାଙ୍କୁ କେଉଁଠା ବି କମନ୍ ଏଙ୍ଗଲ୍ ନାହିଁ। ପୁରୀ ଡେଲାଙ୍ଗ ଥାନା ଟାଙ୍ଗୀ ଭଂସରରେ କୂଅରୁ ପାଣି କାଢ଼ିବାକୁ ନେଇ ହୋଇଛି ବୋମା ମାଡ଼, ଡେଲାଙ୍ଗ ପୋଲିସ 3 ଜଣଙ୍କୁ ଅଟକ ରଖି କରୁଛି ତଦନ୍ତ। CCTV କ୍ୟାମେରାରେ କଏଦ ହୋଇଛି ଆଠଗଡ଼ ତିଗ୍ରିଆ ଥାନା ଭୋଗଡ଼ା ପଞ୍ଚାୟତ ବେଲଅଣ୍ଟା ଗାଁରେ ଗୋଷ୍ଠୀ ସଂଘର୍ଷର ଏ ଦୃଶ୍ୟ। ଅଭିଯୋଗ ଅନୁସାରେ ମାରଣାସ୍ତ୍ର ଧରି ଲୋକଙ୍କୁ ଆକ୍ରମଣ କରୁଛନ୍ତି ସ୍ଥାନୀୟ BJP ଗୁଣ୍ଡା। ରାଜନୈତିକ କାରଣରୁ ଏହି ଆକ୍ରମଣ ହୋଇଛି। ଘଟଣାରେ 6 ଜଣ ଆହତ ହୋଇଛନ୍ତି। ଗାଁରେ ଚାପା ଉତ୍ତେଜନା ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୋଗଡ଼ା ସରପଞ୍ଚଙ୍କ ସ୍ୱାମୀ ଅରୁଣ ନାୟକ, ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ଖାସ୍, ସେ କେତେକ ଦୁର୍ବୃତ୍ତଙ୍କ ସହ BJP କର୍ମୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଏନେଇ ତିଗିରିଆ ଥାନାରେ ମାମଲା ହୋଇଥିଲେ ବି ଏଯାଏଁ କାହାରିକୁ ଗିରଫ କରିନି ପୋଲିସ। ମୋ ପୁଅକୁ ମାଡ଼ ମରେଇଲା, ମୋ ପୁଅକୁ ହାତ ହାଣି ଦେଇଛନ୍ତି, ଖଣ୍ଡା ବନ୍ଧୁକ ଗୁଳି ସବୁ ଏରା ଦେଖାଇଛନ୍ତି। ମୋ ପୁଅକୁ 9-15 ଜଣ ବାଡ଼େଇବା ହେତୁ ମୁଁ ମୋ ପୁଅକୁ ଭିଡ଼ିଓ ଟାରିକି ଆଣିଲି, ଆଉ ଲୋକ ଦେଖିଛନ୍ତି। ମୋ ପୁଅ ବାମ ହାତକୁ ହାଣି ଦେଇଛନ୍ତି, ଅରୁଣ ଅକ୍ଷୟ ନାୟକ ଏଇଥିରେ ଆମ ଛୁଆଙ୍କୁ ହଣାମଣା କରିକିନି ଆମ ପୁଅ କଟକ ମେଡ଼ିକାଲରେ ପଡ଼ିଛି, ହବ ନା ହବ, ଆଉ ସାରେ ଆମକୁ ନିଆ ଦରକାର। ହୋଲି ରାତିରେ ରାଜଧାନୀ ଭୁବନେଶ୍ୱର ବି ଅଶାନ୍ତ ହେଲା। ନୟାପଲ୍ଲୀ ବ୍ରିଡ୍ କଲୋନୀରେ KBN ଗ୍ୟାଙ୍ଗ ଖେଳାଇଲା ଆତଙ୍କରାଜ, ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହ ଭାଙ୍ଗିଲେ ବାଇକ୍ ଓ କାର୍, ଡିସ୍ କରି ଡାଇରେକ୍ଟ ପଶିଲେ, ସେପଟେ ଗାଡ଼ି ଭାଙ୍ଗିଲେ। ଆମର ତିନିଟା ବି କ୍ୟାପିଟାଲ ହସ୍ପିଟାଲ ପଡ଼ିଛନ୍ତି, ହେଲେ ପୋଲିସର ଅଭିଯୋଗ ISR ବି ଆସିଥିଲେ। ନିର୍ବାଚନ ଋତୁରେ ରାଜ୍ୟରେ ଏମିତି ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତିକୁ ନେଇ ଚିନ୍ତାରେ ରାଜ୍ୟବାସୀ। ପୋଲିସର ପରିବା ପଣିଆ ଓ ପ୍ରଚାର ସର୍ବସ୍ୱ ପାଟ୍ରୋଲିଂ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।